ମୁଁ ଡକ୍ଟର ଶିବପ୍ରସନ୍ନ ପାଠୀ। ଆପଣମାନଙ୍କର ଉଦ୍ଦେଶ୍ୟରେ ଆଜି ଏହି ଭିଡ଼ିଓରେ ମୁଁ ମଧ୍ୟଯୁଗୀୟ ଭାରତ ଇତିହାସର ବଲବନ ଅଧ୍ୟାୟକୁ ଆଲୋଚନା କରିବି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ SSB ସିଲାବସରେ ରହିଅଛି ବଲବନ, ତା ଉପରେ ମୁଖ୍ୟ ମୁଖ୍ୟ ବଛା ବଛା ପରୀକ୍ଷା ସମ୍ବଳିତ 30 ପ୍ରଶ୍ନ ଉତ୍ତର ମୁଁ ଆଜି ଆପଣମାନଙ୍କର ଉଦ୍ଦେଶ୍ୟରେ ଏହି ଭିଡ଼ିଓଟି ପ୍ରସ୍ତୁତ କରୁଅଛି। ତ ଚାଲନ୍ତୁ ପ୍ରଥମକୁ ଦେଖିବା, କେବଳ ବଲବନ ଚାପ୍ଟରର ପିଲାମାନେ, ଇନ୍ ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇୟର ବଲବନ ଏସେଣ୍ଡେଡ୍ ଦ ଥ୍ରୋନ୍, କେଉଁ ମସିହାରେ ବଲବନ ସିଂହାସନ ଆରୋହଣ କଲେ, 1265, 1266, 1267, 1268। ତ ପିଲାମାନେ ଏକର ଉତ୍ତର ହେବ ବି, 1266 ମସିହାରେ ବଲବନ ସିଂହାସନ ଆରୋହଣ କଲେ। ତ ଆଉ ଗୋଟେ ପ୍ରଶ୍ନ ବି ହେଇପାରେ ପିଲାମାନେ, କେଉଁ ମସିହା ଠାରୁ ଭାରତରେ ଇଲବର ତୁର୍କ ଡାଇନେଷ୍ଟିର ଶାସନ ଆରମ୍ଭ ହେଲା, ସେଇଟା ବି 1266 ମସିହା ହେବ। କେଉଁ ମସିହାରେ ସ୍ଲେଭ୍ ଡାଇନେଷ୍ଟିର ଆରମ୍ଭ ହେଲା, ପିଲାମାନେ ବଲବନଙ୍କର ସମୟରେ ଏହିସବୁ ଶାସନ ଆରମ୍ଭ ହୋଇଛି। ଯେତେବେଳେ ଯେଉଁ ପ୍ରଶ୍ନ ଯେମିତି ବି ଆସୁ, ପ୍ରଶ୍ନକର୍ତ୍ତାମାନେ ଯେପରି ପ୍ରଶ୍ନ ପଚାରୁଛନ୍ତି ପଚାରନ୍ତୁ, ଉତ୍ତରଟି କିନ୍ତୁ ଆପଣଙ୍କର ସେହି 1266 ହେବ, ବଲବନଙ୍କର ସିଂହାସନ ଆରୋହଣ ବିଷୟ ଅଟେ। ଧ୍ୟାନ ରଖିଥିବେ, ପ୍ରଶ୍ନକୁ ବୁଝିବାକୁ ଚେଷ୍ଟା କରିବେ, ତାପରେ ଉତ୍ତର କରିବେ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଇନ୍ ହ୍ୱିଚ୍ ଅଫ୍ ଦ ଇୟର୍ ବଲବନ ଡାଏଡ୍, କେଉଁ ମସିହାରେ ବଲବନଙ୍କର ମୃତ୍ୟୁ ହୋଇଥିଲା, 1287, 1288, 1299, 1290। ତ ପିଲାମାନେ ଦୁଇର ଉତ୍ତର ହେବ ଏ, 1287 ମସିହାରେ ବଲବନଙ୍କର ମୃତ୍ୟୁ ହୋଇଥିଲା। 1287ରୁ 1266କୁ ମାଇନସ୍ କରିଦେଲେ ବଲବନର ସେତିକି ରୁଲିଂ ପିରିୟଡ୍ ପଳି ଆସିବ ପିଲାମାନେ, ସେଇଟା ବି ପ୍ରଶ୍ନ ହେଇପାରେ। ହାଉ ମେନି ଇୟର୍ ବଲବନ ରୁଲ୍ ହେଇପାରେ ମଧ୍ୟ ଗୋଟେ ପ୍ରଶ୍ନ, କହିହେବନି କେଉଁ ପ୍ରକାର ପ୍ରଶ୍ନ ଆସିବ। 3 ପ୍ରଶ୍ନକୁ ଦେଖିବା, ହୁ ନନ୍ ଆଜ୍ ଉଲୁଗ ଖାନ୍, ଉଲୁଗ ଖାନ୍ ବୋଲି କାହାକୁ କୁହାଯାଉଛି, ଜୌନ ଖାନ୍, ବଲବନ, ଫୈଦ ଖାନ୍, ଜଲାଲୁଦ୍ଦିନ, ମହମ୍ମଦ ଆକବର, କାହାକୁ କୁହାଯାଉଛି ପିଲାମାନେ? 3ର ଉତ୍ତରଟା ହେବ ବି, ବଲବନକୁ କୁହାଯାଉଛି ଉଲୁଗ ଖାନ୍। ତାପରେ 4 ଆମେ ଦେଖିବା ପିଲାମାନେ, ଇନ୍ ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ପ୍ଲେସ୍ ବଲବନ ୱାଜ୍ ସୋଲ୍ଡ ଆଜ୍ ଏ ସ୍ଲେଭ୍, ବଲବନଙ୍କୁ କେଉଁ ସ୍ଥାନରେ ଜଣେ କ୍ରୀତଦାସ ରୂପେ ବିକ୍ରି କରି ଦିଆଯାଇଥିଲା, ବାଗଦାଦ, ଦିଲ୍ଲୀ, ତୁର୍କ, ସିନ୍ଧ, କେଉଁ ଅଞ୍ଚଳ? 4ଟା ଉତ୍ତର ହେବ ପିଲାମାନେ ଏ, ବାଗଦାଦ। ବାଗଦାଦଠାରେ ବଲବନଙ୍କୁ ଜଣେ କ୍ରୀତଦାସ ଭାବରେ ବିକ୍ରି କରାଯାଇଥିଲା ଏବଂ ବଲବନଙ୍କୁ କିଣିକି ଆଣିଥିଲେ ସୁଲତାନ ଇଲତୁତମିଶ। ତାପରେ ଆମେ ଦେଖିବା ପିଲାମାନେ 55 ହେଲା, ଫ୍ରମ୍ ହ୍ୱିଚ୍ କ୍ଲାନ୍ ବିଲଙ୍ଗ ବଲବନ, ବଲବନ କେଉଁ ବଂଶରୁ ଆସିଛନ୍ତି, କେଉଁ ଗୋତ୍ରରୁ? ଆଫଗାନ ତୁର୍କ, ଇଲବରି ତୁର୍କ, ଇରାନ ତୁର୍କ, ତେହେରାନ ତୁର୍କ। ତ ପିଲାମାନେ 5ର ଉତ୍ତରଟା ହେବ ବି, ଇଲବରି ତୁର୍କ କ୍ଲାନ୍ର ସେ ଥିଲେ ବଲବନ। 6 ପ୍ରଶ୍ନକୁ ଦେଖିବା ପିଲାମାନେ, ଇନ୍ ହ୍ୱିଚ୍ ଇୟର୍ ବଲବନ ବିସିଜ୍ଡ ଉଚ୍ ଇନ୍ ସିନ୍ଧ, ବଲବନ କେଉଁ ମସିହାରେ ସିନ୍ଧର ଉଚ୍ ଅଞ୍ଚଳକୁ ଅଧିକାର କରିଥିଲେ, 1245, 1246, 1247, 1248। ତ ପିଲାମାନେ 6ର ଉତ୍ତର ହେବ ବି, 1246 ମସିହା। ତାପରେ ପିଲାମାନେ ବର୍ତ୍ତମାନ ଦେଖିବା 7 ପ୍ରଶ୍ନ, ଦ ଫେମସ୍ ରାଇଟର ମିନହାଜ ସିରାଜ କଣ୍ଟେମ୍ପୋରାରୀ ଅଫ୍ ହ୍ୱିଚ୍ ରୁଲର? ପିଲାମାନେ ମିନହାଜ ସିରାଜଙ୍କର ପୁସ୍ତକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମିନହାଜ ସିରାଜ କେଉଁ ସୁଲତାନଙ୍କର ମାନେ ସମସାମୟିକ ଥିଲେ? ଇଲତୁତମିଶ, ବଲବନ, ରାଜିଆ, ତୁଗଲକ୍ ଖାନ୍। ତ ପିଲାମାନେ 7ର ବି ଉତ୍ତରଟା ଏଇଠି ହେବ ଯେ, ବଲବନଙ୍କର ସମୟରେ ଯେତେବେଳେ ବଲବନ ଥିଲେ ପିଲାମାନେ ରାଜା ହୋଇନଥିଲେ, ବଲବନ ସେ ସେତେବେଳେ ନାଇବ ଉପାଧିରେ ଉପସ୍ଥିତ ହୋଇଥିଲେ, ଇଲତୁତମିଶ ଅଧୀନରେ କାମ କରୁଥିଲେ, ତାଙ୍କ ସହିତ ମଧ୍ୟ ମିନହାଜ ସିରାଜ ମଧ୍ୟ ଗୋଟେ ଫ୍ୟୁଡିଆଲ ପଦବୀରେ ଥିଲେ, ତା ସହିତ ଜଣେ ପ୍ରସିଦ୍ଧ ସେ ଲେଖକ ଥିଲେ। 8 ପ୍ରଶ୍ନ ଦେଖିବା, ହୁ ବିଲିଭ୍ ଦ ଥିଓରି ସୁଲତାନ ୱାଜ୍ ଦ ସେଡୋ ଅଫ୍ ଗଡ୍, କିଏ ଏହି ତତ୍ପଟିକୁ ବିଶ୍ୱାସ କରୁଛନ୍ତି ଯେ ସେଡୋ ଅଫ୍ ଗଡ୍ ମାନେ ଭଗବାନଙ୍କର ଛାଇ ସେ ହେଉଛନ୍ତି ସୁଲତାନ? ଇଲତୁତମିଶ, ବଲବନ, ରାଜିଆ, ତୁଗଲକ୍ ଖାନ୍। ତ 8ର ବି ଉତ୍ତରଟା ପିଲାମାନେ ହେବ ବଲବନ। 9 ପ୍ରଶ୍ନ ଦେଖିବା, 9 ପ୍ରଶ୍ନ ହେଉଛି, ହୁ ବିଲିଭ୍ ଦ ଥିଓରି ଅଫ୍ ସୁଲତାନ ୱାଜ୍ ଦ ଜିଲ୍ ଆଇ
আলাহা, এই জিল আই আলাহা এই থিওরিটা কিয়ে বিশ্বাস করুলে? ইলতুতমিজ, বলবন, রাজিয়া, তুগলক খান। নবম্বর বি উত্তরটা হব বি, বলবন বিশ্বাস করুলে। বর্তমানে আমি পিলা মানে দশম নম্বর দেখিবা, হুইচ রুলর ইন্ট্রোডিউস সিজদা এন্ড পাওবস। সিজদা ও পাওবস এই দুইটা প্রথা পিলা মানে যেটি হচ্ছে যে মস্তক পাদকু লগাইবা, আর গোটে হচ্ছে সুলতানক পাদকু চুম্বন দেবা। এই দুইটি প্রথা কি প্রচলিত করেছিলেন? ইলতুতমিজ, বলবন, রাজিয়া, তুগলক খান। পিলা এইটা বি দশর হব, বিটা উত্তর বলবন। কাহি এ গোটে সম্রাটর সম্মানক বৃদ্ধি করে বলে বলবনকর চিন্তাধারা লা, এবং সে তাঁর শাসন সময় এই ব্যবস্থা প্রচলিত করেছিলেন। এগার নম্বর প্রশ্ন কম কৌছি, হুইচ রুলার নেইদার লগ আউট লাউড হিমসেলফ নর এলাউড এনি ওয়ান ইলস টু ডু। কেউ শাসক জোর্রে হসিবা মনা করে এবং নিজে মধ্যে হসু নথুলে, কাকু বি সে হসিয়া অনুমতি দৌনথুলে, কিয়ে? ইলতুতমিজ, বলবন, রাজিয়া, তুগলক খান। তো পিলা মানে বলবন, বিনা হসিয়াও পড়ব, তাঁর রাজদরবারে বসলে হসিবে দেখুন কেতে কঠোর নীতি লা। বার, হুইচ অফিসর এপয়েন্টেড ইন সিটি ফর সিক্রেট নিউজ কলেকশন ডিউ দ্য রুলিং টাইম অফ বলবন। বলবনকর শাসন সময় সহরগুড়ে কেউ অফিসর নিযুক্তি করা যাওয়া গুপ্ত ভাবে সংগ্রহ করা খবর আউ বলবনকু জনাইয়া। খাজা ইক্তা মালিক উত তুজার বরিদ। পিলা মানে বার উত্তর হব ডি, বরিদ মানুষ নিযুক্তি করা যাওয়া। বরিদর অর্থ হল পিলা মানে স্পাই, গুপ্তচর। সহর, জিল্লা, মুখ্য মুখ্য শাসন কেন্দ্রগুড়ি যেগুড়ি নবাব মানে শাসন করুলে, প্রতিনিধি মানে শাসন করুলে সম্রাটঙ্কর, সে জায়গার নিযুক্তি দিয়া যাওয়া এই বরিদস মানুষ। বরিদ মানে সংগ্রহ করি তথ্য সুলতানকু জনাওলে, এই ব্যবস্থা বরিদ ব্যবস্থা প্রচলিত লা বলবনকর শাসন সময়। তের নম্বর পিলা মানে কম কৌছ প্রশ্ন, টু হুইচ নোবেল 500 স্ট্রোক অফ দা হুইপ ইন পাবলিক বাই বলবন। পিলা মানে বলবন তাঁর শাসন সময় লোক মানে কঠোর লে, এবং তাঁর যে নোবেল মানে লে যে শাসন কার্যরে অফিসর নিযুক্তি লে, সে কঠোর দণ্ড দৌলে। কেউ নোবেলকু 500 চাবুক প্রহার আদেশ দিয়ে সে গোটি ভুল করে, সে ভুল উদ্দেশ্য তাঁর 500 চাবুক প্রহার মিলে। মলিক বাকবক, মলিক হৈবত, কামল মহির, মীর ওয়াকত। তো তের পিলা মানে উত্তরটা হব বি, মলিক হৈবতঙ্কু তাঁকর ভুল কার্য যোগ তাঁকু 500 চাবুক প্রহার দণ্ড দিয়া যাইতিলা। মলিক বাকবকু তো মৃত্যুদণ্ড দিয়া যাইতিলা, পাবলিকরে ঝুলাই দিয়া যাইতিলা পিলা মানে। তারপরে দেখিবা 14 নম্বর, ডিউরিং দা রুলার অফ বলবন হুট হোয়াট নেম নন দা ল্যান্ড ট্যাক্স। বলবনকর শাসন সময় জমি খজনা কণ বলে কুয়া যাওয়া? খারাজ, ইক্তা, মালিক উত তুজুর, বরিদস। তো 14 নম্বর উত্তরটা পিলা মানে হব খারজ, জমি ট্যাক্স করকু খারজ বলে কুয়া যাওয়া। তো 15 নম্বর প্রশ্ন কম কৌছি, ইন হুইচ ইয়ার অফ রুল বলবন কটিং দা ফরেস্ট এরাউন্ড দা দিল্লি ফর প্রোটেক্টিং দা দিল্লি ফ্রম মেয়োস। মেয়স মানে সেই গোটে প্রকার রোলে যে আতঙ্কবাদী কার্যকলাপ চলাউলে, সেই মানুষ বা নক্সলাইট কার্যকলাপ চলাউলে দিল্লির পার্শ্ববর্তী জঙ্গলের রইকি, সে সন্ধ্যা হলে দিল্লি ভিতরে প্রবেশ করিকি অরাজকতা করুলে, লুণ্ঠন করুলে, এই মানে বলবনকর গোটে মুন্ড কথার কারণ লে। তেমন বলবন কম করে দিল্লির চারিপটে বড় দ্বার নির্মাণ করে, সন্ধ্যা হলে সে দ্বারক বন্ধ করেদলে। তা সহিত এমানুকু সজাড়িয়া পাই যাইকি সে দিল্লির চারিপটে যাহা জঙ্গল লা তাকে সে কাটি দিয়েছিলা, বিভিন্ন জায়গার থানা সে প্রতিষ্ঠা করে, যেটাকি পুলিশ ব্যবস্থাকে প্রচলিত করে। তো সেই বলবন যে করে তাঁকর এটা কেউ নম্বর বর্ষের সেই কার্যটা করে, দিল্লি নিকটবর্তী সমস্ত জঙ্গলক কাটি দিয়েছিলেন এই মেয়স মানুষ দমন করিয়া পাই। প্রথম বর্ষ, দ্বিতীয় বর্ষ, তৃতীয় বর্ষ, চতুর্থ বর্ষ। 15 উত্তরটা হব পিলা মানে বি, তাঁকর দ্বিতীয় বর্ষ শাসনরে বলবন
ଦିଲ୍ଲୀର ନିକଟବର୍ତ୍ତୀ ଜଙ୍ଗଲକୁ ସଫା କରିଦେଇଥିଲେ ମେୟର୍ସମାନଙ୍କୁ ଦମନ କରିବା ପାଇଁ। ତାପରେ ରହିଲା ଷୋହଳ, ହ୍ୱାଟ୍ ଇଜ୍ ଦା ସୱାରିସ୍ ଇନ୍ ବଲବନ୍ସ ମିଲିଟାରୀ, ବଲବନ୍ଙ୍କର ମିଲିଟାରୀରେ ସୱାରସ୍ କ'ଣ? ଏଲିଫେଣ୍ଟ ରାଇଡ଼ର, ଫୁଟ୍ ସୋଲଜିୟର, ହର୍ସମେନ୍, କମାଣ୍ଡର। ସୱାରସରୁ ଜଣାପଡ଼ୁଛି କେଉଁଥିରେ ଗୋଟେ ସବାରୀ କରୁଥିବେ ନା ହିଁ ଗୋଟେ ଅର୍ଥ କହୁଛି। ତ ସବାରୀ ବିଷୟରେ ଏଇଠି ରହିଲା ଏଲିଫେଣ୍ଟ ରାଇଡ଼ର ରହିଲା, ହର୍ସମେନ୍ ରହିଲା। ତ ପିଲାମାନେ ଷୋହଳର ଉତ୍ତର ହେବ ସି, ହର୍ସମେନ୍, ଘୋଡ଼ା ବାହକମାନଙ୍କୁ କୁହାଯାଉଥିଲା ସୱାରିସ୍। ତାପରେ ଦେଖିବା ସତର ନମ୍ବର ପ୍ରଶ୍ନ କ'ଣ ଆସିଛି, ହୁ ଇଜ୍ ଦା ୟଜବେକ୍, ୟଜବେକ୍ କିଏ? ସ୍ଲେଭ୍ ଅଫ୍ ବଲବନ୍, ସ୍ଲେଭ୍ ଅଫ୍ ଇଲତୁତ୍ମିସ୍, ସ୍ଲେଭ୍ ଅଫ୍ ମଲିକ ବକବକ୍, ସ୍ଲେଭ୍ ଅଫ୍ ମଲିକ ହାଇବତ୍। ତାର ଅର୍ଥ ୟଜବେକ୍ ସ୍ଲେଭ୍ ଥିଲେ। ତ ପିଲାମାନେ ସତରର ଉତ୍ତରଟା ହେବ ଏ, ସ୍ଲେଭ୍ ଅଫ୍ ବଲବନ୍। ବଲବନ୍ ତ ଥିଲେ ଇଲତୁତ୍ମିସ୍ଙ୍କର ସ୍ଲେଭ୍, କୀର୍ତ୍ତଦାସ ତିନି କୀର୍ତ୍ତଦାସଙ୍କର, ବଲବନ୍ଙ୍କର ମଧ୍ୟ କୀର୍ତ୍ତଦାସ ଥିଲେ ୟଜବେକ୍। ତାପରେ ଦେଖିବା ଆମେ ଅଠର ନମ୍ବର, ହ୍ୱିଚ୍ ଅଫ୍ ଦ ଫଲୋଇଂ ସନ୍ କ୍ୟାମ୍ପେନ୍ ୱିଥ୍ ବଲବନ୍ ଟୁ ଲକ୍ଷ୍ନୌତୀ। ଯେତେବେଳେ ଲକ୍ଷ୍ନୌତୀରେ ବିଶ୍ୱାସଯୋଗ୍ୟ ନବା, ତାଙ୍କର ଫ୍ୟୁଡିଆଲ ଶାସନ ଯିଏ ଥିଲେ ସେ ବଲବନ୍ଙ୍କର ବିରୋଧରେ ସ୍ୱର ଉତ୍ତୋଳନ କଲେ, ସେତେବେଳେ ତାଙ୍କୁ ଦମନ କରିବାକୁ ଯାଇକି ବଲବନ୍ ନିଜେ ଯାଇଥିଲେ ଏବଂ ତାହା ସହିତ ତାଙ୍କର କେଉଁ ପୁଅକୁ ନେଇଥିଲେ ସେ ପଚାରିଛି ପ୍ରଶ୍ନଟି। ପିଲାମାନେ ସେଇଟା କ'ଣ ଅପସନ୍ ଦେଇଛି, ମହମ୍ମଦ ବୁଗାର ଖାନ, ମୁଜିଉଦ୍ଦିନ କ୍ୱାଇବାଦ, ରୁକ୍ମୁଦ୍ଦିନ କାଇକୋସ। ତ ପିଲାମାନେ ମହମ୍ମଦ ଥିଲେ ବଲବନ୍ଙ୍କର ଜ୍ୟେଷ୍ଠ ପୁତ୍ର ଏବଂ ବୁଗାର ଖାନ ଥିଲେ ବଲବନ୍ଙ୍କର କନିଷ୍ଠ ପୁତ୍ର। ଯେତେବେଳେ ସେ ଲକ୍ଷ୍ନୌତୀ ଆକ୍ରମଣ ପାଇଁ ଗଲେ, ସେତେବେଳେ ଜ୍ୟେଷ୍ଠ ପୁତ୍ରକୁ ଦିଲ୍ଲୀର ଶାସନ ଦାୟିତ୍ୱ ଦେଲେ ମହମ୍ମଦକୁ ଏବଂ ସାଥିରେ ନେଇକରି ଗଲେ ବୁଗାର ଖାନ୍ଙ୍କୁ। ତେଣୁ ଏଇଠି ଉତ୍ତରଟି ପିଲାମାନେ ଅଠରର ହେବ ବି। ଉଣେଇଶ ନମ୍ବରଟା ପ୍ରଶ୍ନଟା ଏବେ ଦେଖିବା ପିଲାମାନେ, ହୁ ବ୍ରେକ୍ ଦ ତୁର୍କୀ ଚାଲିଗାନି ସିଷ୍ଟମ, ତୁର୍କୀ ଚାଲିଗାନି ସିଷ୍ଟମଟାକୁ କିଏ ଭାଙ୍ଗନ କରିଥିଲେ? ମଲିକ ବକବକ୍, ମଲିକ ହୈବତ୍, କମଲ ମହିର, ବଲବନ୍। ତ ତୁର୍କିସ୍ ଚାଲିଗାନିଟା ପିଲାମାନେ କାହା ସମୟରେ ହେଇଥିଲା? ଇଲତୁତ୍ମିସ୍ଙ୍କ ସମୟରେ ହେଇଥିଲା। ସେଇଠି କିଏ ଥିଲେ ମୁଖ୍ୟ? ତୁର୍କର ସୁଲତାନମାନେ ଥିଲେ ସେ ଭିତରେ ମୁଖ୍ୟ, ଏବଂ ସେଇଟା ସୁଲତାନଙ୍କର ଶାସନ ସମୟରେ ଅତ୍ୟଧିକ ଏଇ 40 ଜଣ ଭୂମିକା ଗୁରୁତ୍ୱ ଥିଲା। ସେ ଭିତରେ ବଲବନ୍ ବି ଜଣେ ଥିଲେ, ସେ ଅନୁଭବ କରିପାରିଥିଲେ ଯେ ଚାଲିଗାନି ଗୁଡ଼ିକ କେତିକି ମାନେ ଶାସନରେ ମାନେ ଅସୁବିଧା ସୃଷ୍ଟି କରୁଛନ୍ତି। ତେଣୁ ସେମାନଙ୍କୁ ଦମନ କରିବାକୁ ଯାଇକି ଏହି ଯେଉଁ ତୁର୍କୀ ଚାଲିଗାନି ସିଷ୍ଟମ ଥିଲା ତାକୁ ପ୍ରଥମେ ଭାଙ୍ଗି ଦେଇଥିଲେ। ବର୍ତ୍ତମାନ ଦେଖିବା 20 ନମ୍ବର, ହ୍ୱାଟ୍ ଇଜ୍ ଦ ନେମ୍ ଅଫ୍ ମିଲିଟାରୀ ଡିପାର୍ଟମେଣ୍ଟ ଅଫ୍ ବଲବନ୍, ବଲବନ୍ଙ୍କର ଶାସନ ସମୟରେ ତାଙ୍କର ସାମରିକ ବାହିନୀର ନାଁ କ'ଣ ଥିଲା? ମିଲିଟାରୀ ଡିପାର୍ଟମେଣ୍ଟର ସାମରିକ ବିଭାଗର ନାଁ କ'ଣ ଥିଲା? ଦିୱାନ ଆଇ ଅର୍ଜ, ଦିୱାନ ଆଇ ମାମାଲ, ଦିୱାନ ଆଇ ଖାସ, ଦିୱାନ ଆଇ ଆମ୍। ତ ପିଲାମାନେ 20ର ଏଇଠି ଉତ୍ତରଟା ହେବ ଦିୱାନ ଆଇ ଆର୍ଜ, ତାଙ୍କର ସେନାବାହିନୀ ବା ମିଲିଟାରୀ ବିଭାଗର ନାଁ ରହିଥିଲା। ତାପରେ ଦେଖିବା 21 ନମ୍ବର ପିଲା, ହ୍ୱାଟ୍ ଇଜ୍ ଦ ଦିୱାନ ଆଇ ଉଜାରତ, ଦିୱାନ ଆଇ ଉଜାରତ କ'ଣ ପିଲାମାନେ? ମିଲିଟାରୀ ଡିପାର୍ଟମେଣ୍ଟ, ଏଜୁକେସନ୍ ଡିପାର୍ଟମେଣ୍ଟ, ଟ୍ରେଡ୍ ଆଣ୍ଡ କମର୍ସ ଡିପାର୍ଟମେଣ୍ଟ, ଫାଇନାନ୍ସ ଡିପାର୍ଟମେଣ୍ଟ। ତ ପିଲାମାନେ 21ଟାର ଉତ୍ତର ହେବ ଡି, ଫାଇନାନ୍ସ ଡିପାର୍ଟମେଣ୍ଟ। ଅର୍ଥ ବିଭାଗକୁ ବଲବନ୍ଙ୍କର ଶାସନ ସମୟରେ କୁହାଯାଉଥିଲା ଦିୱାନ ଆଇ ଉଜାରତ। ତାପରେ ଦେଖିବା ଆମେ 22 ନମ୍ବର ପ୍ରଶ୍ନ, 22 ନମ୍ବର ପ୍ରଶ୍ନ କ'ଣ କହୁଛି, ହୁ ସେଡ୍ ସୁଲତାନ ଆଜ୍ ଦ ରିପ୍ରେଜେଣ୍ଟେଟିଭ୍ ଅଫ୍ ଗଡ୍ ଅନ୍ ଏର୍ଥ। ଏଇଟା କିଏ କହିଥିଲେ ଯେ ସୁଲତାନ ହେଉଛନ୍ତି ଭଗବାନଙ୍କ ପ୍ରତିନିଧି ଏହି ଭୂପୃଷ୍ଠକୁ ଆସିଛନ୍ତି? ଇଲତୁତ୍ମିସ୍, ମାଲିକ ହବିବ, କମଲ ମହିର, ବଲବନ୍। ତ 22 ନମ୍ବରର ଉତ୍ତରଟା ପିଲାମାନେ ହେବ ଡି, ବଲବନ୍। ତା ବଲବନ୍ କ'ଣ କହିଲେ, ଭଗବାନଙ୍କର ଦୂତ ହେଉଛନ୍ତି କିଏ? ସୁଲତାନ, ଯିଏକି ଏଇ ପୃଥିବୀ ପୃଷ୍ଠକୁ ଆସିଛନ୍ତି ଶାସନ କରିବା ପାଇଁ। 23 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ, ହ୍ୱାଟ୍ ଇଜ୍ ଦ ମିନିଂ ଅଫ୍ ନୟାବତ୍ ଆଇ ଖୁଦାଇ, ନୟାବତ୍ ଆଇ ଖୁଦାଇର ଅର୍ଥ କ'ଣ? ମିଲିଟାରୀ ଡିପାର୍ଟମେଣ୍ଟ, କିଂ ୱାଜ୍ ଦ ଡେପୁଟି ଅଫ୍ ଗଡ୍, ଟ୍ରେଡ୍ ଅଫ୍ କମର୍ସ ଡିପାର୍ଟମେଣ୍ଟ, ଫାଇନାନ୍ସ ଡିପାର୍ଟମେଣ୍ଟ। ତ 23ର ଉତ୍ତରଟା ପିଲାମାନେ ହେବ ବି, କିଂ ୱାଜ୍ ଦ ଡେପୁଟି ଅଫ୍ ଗଡ୍, ରାଜାଙ୍କର ପ୍ରତିନିଧି ହେଉଛନ୍ତି ସୁଲତାନ, ବା ରାଜା ହେଉଛନ୍ତି ଭଗବାନଙ୍କ ପ୍ରତିନିଧି, ତାକୁ କୁହାଯାଉଛି ଇସଲାମ ଭାଷାରେ ନ୍ୟାବତ୍ ଆଇ ଖୁଦାଇ। ତ ଏଇଟା 23ର ଉତ୍ତରଟା ହେବ ପିଲାମାନେ ବି,
ତାପରେ ଆମେ ଦେଖିବା ପିଲାମାନେ ଚବିଶ ନମ୍ବର ପ୍ରଶ୍ନ। ଚବିଶ ନମ୍ବର ପ୍ରଶ୍ନ କ'ଣ କହୁଛି, ଫ୍ରମ୍ ହ୍ୱିଚ୍ କଣ୍ଟ୍ରି ବଲବନ୍ ବାରୋଡ୍ ଦ ସିଜାଦ ସିଷ୍ଟମ। ଯେଉଁ ସିଜାଦ, ସିଜାଦର ଅର୍ଥ ହେଲା ସୁଲତାନଙ୍କର ପାଦ ତଳେ ମୁଣ୍ଡ ଲଗେଇକିରି ପ୍ରେୟର କରିବ, ତାଙ୍କୁ ସମ୍ମାନ ଜଣେଇବ। ଏଇଟା ଏଇ ବ୍ୟବସ୍ଥାଟା, ଏଇ ପ୍ରଥାଟା ବଲବନ୍ କେଉଁଠାରୁ ଆଣିଥିଲେ, ମଙ୍ଗୋଲୋସ, ପେର୍ସିଆ, ଇନ୍ଦସ୍, ଆଫଗାନ। ପିଲାମାନେ ପର୍ସିଆର ସୁସ୍ମାନ ଶାସନ ସମୟରେ ଏ ବ୍ୟବସ୍ଥା ଚାଲିଥିଲା, ସେଇଠୁ ଆକୁ ସେ ବାରୋଡ୍ କରିଛନ୍ତି ବା ଆଣିଛନ୍ତି, ଆଉ ପ୍ରଚଳିତ ମଧ୍ୟ ନିଜ ରାଜ୍ୟରେ କରିଛନ୍ତି। ଏହା ପ୍ରଚଳିତ କରିବାର ଗୋଟେ କାରଣ ଯେ ସୁଲତାନ ହେଉଛନ୍ତି ଶାସନର ମୁଖ୍ୟ, ସୁଲତାନ ଗୋଟେ କିଏ ବଡ଼ ନାହିଁ, ଆପଣ ଯେତେ ବଡ଼ ହେଇଥାନ୍ତୁ ଶାସକ, ଆପଣଙ୍କ ଯେତେ ନାଁ ଥାଉ, ଆପଣ ଆସିଲେ ସୁଲତାନଙ୍କ ପାଦ ତଳେ ମସ୍ତକ ରଖିବେ। ଏହାଦ୍ୱାରା କ'ଣ, ଦିଲ୍ଲୀ ସୁଲତାନେଟ୍ର ବା ଶାସକଙ୍କର କ୍ଷମତା ଓ ପ୍ରଭାବ ବିସ୍ତାରର ଏକ ନମୁନା ହୋଇକରି ସୃଷ୍ଟି ହେଲା ଏହି ବଲବନଙ୍କର ଏହି ବ୍ୟବସ୍ଥା ଯୋଗୁଁ। ସେ ସୁଲତାନର ପଦବୀଟାକୁ ଏତେ ଉଚ୍ଚ ଜାଗାରେ ପହଞ୍ଚାଇ ଦେଇଥିଲେ। ତାପରେ ଆମେ ଦେଖିବା ପଚିଶ ନମ୍ବରକୁ, ବର୍ତ୍ତମାନ ଆମେ ଦେଖିବା ପଚିଶ ନମ୍ବର କ'ଣ କହୁଛି, ହ୍ୱିଚ୍ ଥିଙ୍ଗ ପ୍ରୋହିବିସନ୍ ବାଇ ବଲବନ୍ ଡ୍ୟୁରିଂ ଦ ହିଜ୍ ରୁଲ୍। ବଲବନ୍ ତାଙ୍କ ଶାସନ ସମୟରେ କେଉଁ ଜିନିଷଟିକୁ ପ୍ରୋହିବିସନ୍ କରିଥିଲେ, ମାନେ ସେ ତା ଉପରେ ରେଷ୍ଟ୍ରିକ୍ସନ୍ ଲଗାଇଥିଲେ। ସ୍ମାଇଲିଂ, ଜୋକିଂ, ଲଗିଂ, ଅଲ୍ ଅଫ୍ ଦ ହେବ। ତ ପିଲାମାନେ ପଚିଶର ଉତ୍ତରଟା ହେବ ଟି ଅଲ୍ ଅଫ୍ ଦ ହେବ। ବଲବନଙ୍କର ଯେତେବେଳେ ଶାସନ ସମୟରେ ତାଙ୍କ ଦରବାରରେ ସ୍ମାଇଲ୍ କରିପାରିବନି, ବଡ଼ ପାଟିରେ ହସିପାରିବନି, କୌଣସି ଲୋକକୁ ଥଟା ପରିହାସ କରିପାରିବନି, ଜୋକିଂ କରିପାରିବନି, ଲଗିଂ କରିପାରିବନି, ପିଲାମାନେ ମାନେ ଜୋରରେ ମଧ୍ୟ ହସିପାରିବନି। ଆମେ ଖୁସି ହେଲେ ବେଳେ ତାଳି ମାରିକି ହସୁଛନ୍ତି, ଜଣେ କ'ଣ ଗୋଟେ ଖୁସିରେ ଆମେ ପାଇଯାଉଛନ୍ତି, ଗୋଟେ ମନ ପାଇଲା ଭଳିଆ କିଛି କଥା ଯଦି ହେଇଯାଉଛି ଆମେ ତାର ବେଶୀ ଖୁସି ହେଇଯାଉଛେ। ତ ଆମକୁ ଏଇଠୁ ବୁଝା ପଡ଼ୁଛୁ ଯେ ବଲବନଙ୍କ ଶାସନଟା କେତେ କ୍ରିଟିକାଲ ଥିଲା, ଯେଉଁଟା ହସିପାରିବନି, ଥଟା କରିପାରିବନି, ଏ ବି ରେଷ୍ଟ୍ରିକ୍ସନ୍ ଲାଗୁ ରହିଥିଲା। ସେ ବି ନିଜେ ପୁଣି ହସୁନଥିଲେ ପିଲାମାନେ, ତ ବିନା ହସିକି ପୁରା ଷ୍ଟ୍ରିକ୍ଟ ଶାସନ କରୁଥିଲେ। ତ ଛବିଶ ନମ୍ବରକୁ ଦେଖିବା, ହ୍ୱିଚ୍ ଇଲବର୍ ତୁର୍କ ରୁଲର ଡିସମିସ୍ଡ ଅଲ୍ ଲୋ ବର୍ନ ପେର୍ସନ୍ ଫ୍ରମ୍ ଇମ୍ପୋର୍ଟାଣ୍ଟ ଅଫିସ୍ ଅଫ୍ ହିଜ୍ ଆଡମିନିଷ୍ଟ୍ରେସନ୍। ତୁର୍କ ଇଲବର୍ ତୁର୍କର ବିଲଙ୍ଗ କରୁଥିବା କେଉଁ ଶାସକ ଯିଏକି ଲୋ ବର୍ନ ପେର୍ସନ୍ସ, ଜାତିଭେଦ ଯେଉଁ ଥିଲା, ଯେଉଁମାନଙ୍କୁ ନୀଚ ଜାତିର ବୋଲି କୁହାଯାଉଥିଲା, ଟିକିଏ ଲୋ ଜାତିର ଥିଲେ, ସେଇ ଅଫିସରମାନଙ୍କୁ ନିଜ ଶାସନ କାର୍ଯ୍ୟରୁ ହଟାଇ ଦେଇଥିଲେ। ସେ ଅଫିସର କିଏ, ସେଇ ଶାସକ କିଏ, ଇଲତୁତମିସ୍, ମହମ୍ମଦ, କମଲ ମୟୀର, ବଲବନ। ତ ପିଲାମାନେ ଏଇଟା ବି ଉତ୍ତରଟା ହେବ ବଲବନ। ବଲବନ କ'ଣ କରିଥିଲେ, ଜାତିଭିତ୍ତିକ ଭେଦଭାବ ରଖିଥିଲେ, ଯେଉଁମାନେ ଟିକେ ଲୋ ବର୍ଣ୍ଣର ଥିଲେ ସେଇମାନଙ୍କୁ ତାଙ୍କ ମାନେ କାର୍ଯ୍ୟରୁ ହଟାଇ ଦେଇଥିଲେ ଏବଂ ନୂତନ ନିଯୁକ୍ତି କରିଥିଲେ। ସତେଇଶରେ ଦେଖିବା ପିଲାମାନେ, ହ୍ୱିଚ୍ ସ୍ଲେଭ୍ ଡାଇନାଷ୍ଟି ରୁଲର ଷ୍ଟାର୍ଟେଡ୍ ଫେଷ୍ଟିଭାଲ ଅଫ୍ ନୌରୋଜ୍। ନୌରୋଜ୍ ଉତ୍ସବଟିକୁ କେଉଁ ସ୍ଲେଭ୍ ଡାଇନାଷ୍ଟି କ୍ରୀତଦାସ ରାଜର ସୁଲତାନ ଆରମ୍ଭ କରିଥିଲେ। ସତେଇଶରେ କୁହାହେବ, ଇଲତୁତମିସ୍, ମାଲିକ ହାବିବତ, କମଲ ମୟୀର, ବଲବନ। ତ ପିଲାମାନେ ଏଇଟା ବି ଉତ୍ତରଟା ହେବ ବଲବନ, ମୁଁ ଏ ଲେଖିଦେଇଛି, ବଲବନ ଏହି ନୌରୋଜ୍ ପ୍ରଥାଟାକୁ ଆରମ୍ଭ କରିଥିଲେ। ଅଠେଇଶ ନମ୍ବରକୁ ଆମେ ଦେଖିବା, ହ୍ୱିଚ୍ ପର୍ସିଆନ୍ ନ୍ୟୁ ଇୟର୍ ସେଲିବ୍ରେଟେଡ୍ ବାଇ ବଲବନ୍। ପର୍ସିଆର ନ୍ୟୁ ଇୟର୍ ଯେଉଁ ଉତ୍ସବଟା ବଲବନ୍ ପାଳନ କରୁଥିଲେ, କେଉଁଟା ସେଇଟା, ନୌରାଜ, ସିଜାଦ, ପାଏବସ୍, ଜିଲି, ଇଲାଇ। ଏଇଟା ପିଲାମାନେ ଉତ୍ତରଟା ବି ଅଠେଇଶରେ ହେବ ନୌରାଜ, ଖାଲି ସତେଇଶ ଅଠେଇଶରେ କଣ୍ଟେଣ୍ଟଟା ବଦଳିଛି ଲେଖାଟା, ସେଇଠି ନୌରାଜ ବିଷୟରେ ପଚାରିଛି, ଏଇଠି କିଏ ପାଳନ କରୁଛି ପଚାରିଛି। ତ ବଲବନ୍ ପ୍ରଥମ ଥରେ ଏହି ପର୍ସିଆନ୍ର ନୂଆବର୍ଷ ପରମ୍ପରାକୁ ତାଙ୍କ ରାଜ୍ୟ ଶାସନରେ ପ୍ରଚଳିତ କରିଥିଲେ, ତାକୁ କୁହାଯାଉଛି ନୌରାଜ, ନୂତନ ବର୍ଷ ପାଳନ କରୁଥିଲେ। ତ ଅଠେଇଶରେ ଉତ୍ତରଟା ପିଲାମାନେ ହେବ ଏ। ତାପରେ ଆମେ ଦେଖିବା ଅଣତିରିଶ ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ, ହୁ ୱାଜ୍ ଦ ହେଡ୍ ଅଫ୍ ସ୍ପାଇ ଡିପାର୍ଟମେଣ୍ଟ ଡ୍ୟୁରିଂ ଦ ରୁଲ୍ ଅଫ୍ ବଲବନ୍। ବଲବନଙ୍କର ଶାସନ ସମୟରେ ଯେଉଁ ଗୁପ୍ତଚର ବିଭାଗ ଥିଲା, ସେହି ଗୁପ୍ତଚର ବିଭାଗର ମୁଖ୍ୟ କିଏ ଥିଲେ ପିଲାମାନେ, ଏଇଟା ପଚାରିଛି। ଚାଳିଶା ଯେଉଁ ଚାଳିଶ ଜଣ ଶାସନ କରୁଥିଲେ ତୁର୍କର, ସେଇଟା କି ଦିୱାନ ୟାରିଜ, ଦିୱାନ ୱିଜାରତ, ବରିଦ ଆଇ ମୁମାଲକ। ତ ପିଲାମାନେ ଅଣତିରିଶ ନମ୍ବରର ଉତ୍ତରଟା ହେବ ବରିଦ ଆଇ ମୁମାଲିକ। ଏଇ ଯେଉଁ ବରିଦ ଆଇ ମୁମାଲିକକୁ କୁହାଯାଉଥିଲା ଗୁପ୍ତଚର ବିଭାଗ, ଏବଂ ଏଇଠି ଗୁପ୍ତଚରମାନଙ୍କୁ ନିଯୁକ୍ତି ଦିଆଯାଉଥିଲା, ସବୁ ଗୁପ୍ତଚର
ଗୁପ୍ତ ଭାବରେ ସଂଗ୍ରହ କରିକି ଖବରକୁ ସୁଲତାନଙ୍କ ପାଖରେ ପହଞ୍ଚାଇବା ଥିଲା ଗୁପ୍ତଚରମାନଙ୍କର ଦାୟିତ୍ୱ। ବରି ଦାଇ ମୁମାଲିକ ଉତ୍ତରଟା ହେବ 29ର ଡି। ତାପରେ ଦେଖିବେ ପିଲାମାନେ 30 ଏଇ ଭିଡ଼ିଓର ପିଲାମାନେ ଏଇଟା ଶେଷ ପ୍ରଶ୍ନ। କେବଳ ବଲବନଙ୍କ ଉପରେ ମୁଁ 30 ଗୋଟି ପ୍ରଶ୍ନ କରିଛି। ନେକ୍ସଟ ମଧ୍ୟଯୁଗର ମଧ୍ୟ ସମସ୍ତ ସମ୍ରାଟଙ୍କ ଉପରେ ମୁଁ MCQ ଆଣିଦେବି। ଯେଉଁମାନେ ପରୀକ୍ଷା ଦେଉଛନ୍ତି 20-20 ଟଙ୍କାରୁ ନିଜେ ନାଇଁ ଯେ ଆନ୍ସରକୁ 1.5 ଲେଖେ କରିକରି ନେବେ ପରୀକ୍ଷା କରିବେ। ଆଉ ତ 4-5 ଦିନର କଥା ପିଲାମାନେ, ଆମ ଆଗରେ ଆମର ପ୍ରତିଯୋଗିତା ଆସିକି ଛିଡ଼ା ହୋଇଯିବ, ଆମେ ସହଜରେ ତାକୁ ମଧ୍ୟ ପାରି କରିନେବା। 30 ନମ୍ବର ପ୍ରଶ୍ନକୁ ଦେଖିବା ବର୍ତ୍ତମାନ। ବଲବନ ସ୍ପେସିଆଲି ଫେଭର ଟୁ ହ୍ୱିଚ୍ ପୋଏଟ୍? ବଲବନ ତାଙ୍କ ଶାସନ ସମୟରେ ଗୋଟେ କବିଙ୍କୁ ଅତ୍ୟଧିକ ପସନ୍ଦ କରୁଥିଲେ, ଫେଭର କରୁଥିଲେ, ସେଇଟା କିଏ? ଅମୀର ଖୁସରୁ, ଆଲବେରୁଣୀ, ଜିଆଉଦ୍ଦିନ ବରାଣୀ, ତାନସେନ? ତ ପିଲାମାନେ 30ର ଉତ୍ତରଟା ପିଲାମାନେ ହେବ ଅମୀର ଖୁସରୁ। ଇଏ ତ ମହାନ କବି ଥିଲେ, ତା ସହିତ ଦୁନିଆ ଜିନିଷର ଉଦ୍ଭାବକ ବି ଥିଲେ। ଆମେ ଆଗ ଭିଡ଼ିଓରେ ମଧ୍ୟ ଆଲୋଚନା କରିବା, ଆଉ ଲମ୍ବା ସମୟ ଧରି ବହୁ ଶାସକଙ୍କର ମଧ୍ୟ ପେଟ୍ରୋନିଜ ପାଇଥିଲେ। 30 ନମ୍ବରର ଉତ୍ତରଟା ହେବ ଏ। ତ ପିଲାମାନେ ଆଜିର ଏଇ ଭିଡ଼ିଓରେ ଯେଉଁ ମୁଁ 30 ଗୋଟି ପ୍ରଶ୍ନ ଉତ୍ତର ରଖିଲି, ସବୁଯାକ ଷ୍ଟାର୍ ବାଲା ପ୍ରଶ୍ନ। ବଲବନଙ୍କର ଏଇ 30 ଭିତରୁ ଗୋଟିଏ ପ୍ରଶ୍ନ ସୁନିଶ୍ଚିତ ଆପଣମାନେ ଫେସ୍ କରିବେ, ଏହା ଦେଖିବେ ପରୀକ୍ଷା ଯେତେବେଳେ ହେବ। ତାପରେ ପିଲାମାନେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପ୍ରେ ଭିଡ଼ିଓକୁ ସେୟାର କରନ୍ତୁ। ବନ୍ଦେ ମାତରମ୍।